କେମିତି ଅଛନ୍ତି ଆପଣମାନେ? ଏଥରକ ବହୁତ ଭକ୍ତ ଯାଇଥିବେ ମହାପ୍ରଭୁଙ୍କ ପାଖକୁ ଆଉ କହିଥିବେ ପୁରୀରେ ମହାପ୍ରଭୁଙ୍କୁ ଯେ ଘରେ ମଢ଼ିଲା ପିଲା ଅଛନ୍ତି, ପୁଅ ହଉ କିମ୍ବା ଝିଅ ହଉ, ବାହାଘର ହେଇପାରୁନି, ଭଲ ପ୍ରସ୍ତାବ ମିଳୁନାହାନ୍ତି, ବାହାଘର ହେଉନି। ତ ଆଜିର ଟପିକ୍ ଏକ୍ଜାକ୍ଟଲି ତାରି ଉପରେ। ଆପଣମାନେ ଦେଖିଥିବେ ଥମ୍ବନେଲରେ। ବାହାଘର ଘରେ ମାଙ୍ଗଳିକ କାମ ନ ହେବାର ଦୁଇଟା ରିଜନ୍ ଅଛି। କ'ଣ ଅଛି? ଫାର୍ଷ୍ଟ ରିଜନ୍ ଅଛି, ଆପଣ ସାଉଥ ଇଷ୍ଟ ଅଗ୍ନିକୋଣକୁ ଦେଖିବେ। ସାଉଥ ଇଷ୍ଟ ଅଗ୍ନିକୋଣରେ ଯଦି ଆପଣଙ୍କର ଟଏଲେଟ୍ ଥିବ, ଠାକୁର ଘର ଥିବ କିମ୍ବା ଘରର ସ୍ଲୋପ୍ ଯେଉଁ ପାଣି ଗଡ଼ୁଥିବ, ବର୍ଷା ଜଳର ପାଣି ଗଡ଼ୁଥିବ, ସିଏ ଯଦି ସାଉଥ ଇଷ୍ଟକୁ ହେଇଥିବ କିମ୍ବା ସାଉଥ ଇଷ୍ଟରେ ଆପଣଙ୍କର ଯଦି ବାହାରେ ସ୍ୱେରେଜ ଟାଙ୍କି ଥିବ କିମ୍ବା ସାଉଥ ଇଷ୍ଟରେ ଆପଣଙ୍କର ଯଦି ଏଣ୍ଟ୍ରାନ୍ସ ଥିବ, ବୁଝିପାରିଲେ, ଏତକ ସବୁ ଯଦି କାରଣ ଥିବ, ତେବେ ଘରେ ସିଏ ମାଙ୍ଗଳିକ କାର୍ଯ୍ୟ ସହଜ କରିବାକୁ ଦେବନି। ପ୍ରତିକାର କ'ଣ? ଟଏଲେଟ୍, ବାଥରୁମ୍ ଆଉ ଆପଣଙ୍କର ଯେଉଁ ସୋକପିଟ୍ ଅଛି କିମ୍ବା ଡୋର୍, ଏ ତିନିଟା ଆଗ ଭଲ ବାସ୍ତୁବିତ୍କୁ ଡାକନ୍ତୁ। ସିଏ ତାକୁ ତାଙ୍କର ବାସ୍ତୁରେ ରେକ୍ଟିଫିକେସନ୍ କରିକିନି କରିଦେବେ। କିଛି ବନ୍ଦ କରିବା ଦରକାର ନାହିଁ। ସେ ତାକୁ ଏନକ୍ଲୋଜ୍ କରିକି, ସର୍କମଫରେନ୍ସ କରିକି ବନ୍ଦ କରିଦେବେ। ଠାକୁର ଘର ଥିଲେ ଠାକୁର ଘରକୁ ଐଶାନ୍ୟ କୋଣକୁ ସିଫ୍ଟ କରିଦିଅନ୍ତୁ। ଘରର ଯଦି ସ୍ଲୋପ୍ ଥିବ ସାଉଥ ଇଷ୍ଟକୁ, ରାଜମିସ୍ତ୍ରୀକୁ ଡାକିକିନି ସିମେଣ୍ଟ ବାଲିରେ କାମ କରିକି ସ୍ଲୋପକୁ ଚେଞ୍ଜ କରିଦେଇକି ନର୍ଥ ଇଷ୍ଟକୁ କରିଦିଅନ୍ତୁ। ଇଏ ହେଲା ସାଉଥ ଇଷ୍ଟର ଫାର୍ଷ୍ଟ କାମ। ସେକେଣ୍ଡରେ, ଯଦି ପର୍ଟିକୁଲାରଲି ସାଉଥ ଇଷ୍ଟ ଆପଣଙ୍କର ଭଲ ଅଛି, ଭଲ ଥାଇପାରେ କିମ୍ବା ନଥାଇପାରେ, କିନ୍ତୁ ସାଉଥ ଇଷ୍ଟ ଯଦି ଭଲ ଅଛି କିମ୍ବା ଖରାପ ବି ଅଛି, ତେବେ ଏତକ ରେକ୍ଟିଫିକେସନ୍ କରିସାରିଲା, ଖରାପ ଥିଲେ ରେକ୍ଟିଫିକେସନ୍ କରିବେ, ଭଲ ଥିଲେ ଆପଣ ଚେକ୍ କରିବେ ଆପଣଙ୍କ ଝିଅ କେଉଁ ଜାଗାରେ ଶୋଉଛି। ଯଦି ଝିଅ ଆପଣଙ୍କର ନର୍ଥ ଇଷ୍ଟ ଐଶାନ୍ୟ କୋଣରେ କିମ୍ବା ସାଉଥ ୱେଷ୍ଟ ନୈଋତ୍ୟ କୋଣରେ ଶୋଉଥିବ, ତେବେ ତାର ବାହାଘର ସହଜେ ହେବନି। ବାହାଘରର ବହୁତ ଡିଷ୍ଟର୍ବାନ୍ସେସ୍ ହେବ। ଯଦି ବି ହେଇଗଲା ବାହାଘର, ତେବେ ଆଫ୍ଟର ମ୍ୟାରେଜ୍ ଲାଇଫ୍ ବହୁତ କଦର୍ଯ୍ୟ ହେଇଯିବ। ଝିଅକୁ ନର୍ଥ ୱେଷ୍ଟର ରୁମ୍ ଦେଇ ଦିଅନ୍ତୁ। ନର୍ଥ ୱେଷ୍ଟ ମାନେ ବାୟବ୍ୟ କୋଣ, ଉତ୍ତର ପଶ୍ଚିମ କୋଣ। ଏଇ ଜାଗାରେ ଝିଅର ରୁମ୍ ଦିଅନ୍ତୁ। ଝିଅର ଯେତେ ସାମାନ ପତ୍ର ଅଛି, ଖେଳ ଛୋଟବେଳର ଖେଳଣାଠୁ ଆରମ୍ଭ କରି ଫଟୋ ପର୍ଯ୍ୟନ୍ତ, ସବୁ ନର୍ଥ ୱେଷ୍ଟରେ ଲଗେଇ ଦିଅନ୍ତୁ। ସେ ଝିଅର ବାହାଘର ହେଇଯିବ। ପୁଅ ପାଇଁ କ'ଣ କରିବେ? ପୁଅକୁ ୱେଷ୍ଟରେ ଶୁଆନ୍ତୁ, ନହେଲେ ପୁଅକୁ ବି ନର୍ଥ ୱେଷ୍ଟରେ କିଛି ଦିନ ପାଇଁ ଶୁଆନ୍ତୁ। କିନ୍ତୁ ଯଦି ପୁଅର ବାହାଘର ହେଇଗଲା ନର୍ଥ ୱେଷ୍ଟରେ, ବର୍ଷେ ପରେ ସେ ପୁଅକୁ ଅଲଗା ଜାଗାକୁ ସିଫ୍ଟ କରିଦେବେ। ଐଶାନ୍ୟ କୋଣ ଛଡ଼ା ଅଲଗା ଯେକୌଣସି ଜାଗାକୁ ସିଫ୍ଟ କଲେ ଚଳିବ। ନର୍ଥ ୱେଷ୍ଟରେ ବେଶୀ ଦିନ ପୁଅମାନଙ୍କୁ ରଖାଯାଏନି। ଏତିକି ପ୍ରତିକାର କରନ୍ତୁ, ଆପଣଙ୍କ ଘରେ ମାଙ୍ଗଳିକ କାର୍ଯ୍ୟ ହେଇଯିବ। ରହୁଛି, ଜୟ ଜଗନ୍ନାଥ।